161 ଯେତେବେଳେ କଳିଙ୍ଗ ଯୁଦ୍ଧରେ ଆପଣଙ୍କର ଅଶୋକଙ୍କ ପାଖରୁ ପରାସ୍ତ ହେଲା ପରେ ଖାରବେଳ ଆମର ଖ୍ରୀଷ୍ଟପୂର୍ବ 161 ଯେମିତି ମଗଧ ପୁଣି ପୁନର୍ବାର ବିଜୟ କରି ଓଡ଼ିଶାକୁ କେରଳ ପାଖରୁ ଆରମ୍ଭ କରି ଆଫଗାନିସ୍ତାନ ପାଖରୁ ଆରମ୍ଭ କରି ଗଙ୍ଗା ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ବିରାଟ ଯେଉଁ ସୀମା ରଖିଥିଲେ ସେଇ ଉତ୍କଳର ଯେଉଁ ପ୍ରାଚୀନ ଗୌରବ 2500 ବର୍ଷର ନୌ ବାଣିଜ୍ୟ ପରମ୍ପରାର ଯେଉଁ ଗୌରବ ଯେଉଁଟା ଜାଭା ବନ୍ୟା ସୁମିତ୍ରା ଇତ୍ୟାଦି ଇଣ୍ଡୋନେସିଆର ଦ୍ୱୀପପୁଞ୍ଜ ପାଖରୁ ଆରମ୍ଭ କରି ଚୀନ ପାରସ ଚୀନ ଆପଣ ବ୍ରହ୍ମଦେଶ ଆପଣ ଯେତେ ଅଛି ଆମର ଭାରତ ମହାସାଗର ଯେଉଁ ଦ୍ୱୀପପୁଞ୍ଜ ସବୁ ଦେଶକୁ ଭାରତର ତରଫରୁ ଯେଉଁ ବିଭିନ୍ନ ବାଣିଜ୍ୟ ବ୍ୟବସାୟ କରି ବହୁତ ଯେଉଁ ଧନ ସମ୍ପତ୍ତି ଆମର ଏଇ ଓଡ଼ିଆ ସାଧବ ପୁଅ ଆଣିଥିଲେ ସେଆକୁ ସ୍ମରଣ କରି ଯେଉଁ ବାଲିଯାତ୍ରା ହେଉଛି ଯେଉଁଥିପାଇଁ 1510 ମସିହାରେ ଶ୍ରୀ ଚୈତନ୍ୟ ଦେବ ଆସିଲା ବେଳେ ପୁରୁଷୋତ୍ତମ ଦେବଙ୍କ ସମୟରେ ଯେ ଏଇ ବାଲିଯାତ୍ରାରେ ଯେଉଁ ଗଡ଼ଗଡ଼ି ଯାଇଥିଲେ ବୋଲି ଏଇ ଗଡ଼ଗଡ଼ିଆ ଘାଟରେ ଆଜି ତାଙ୍କରି ନାମରେ ନାମିତ ହୋଇ ଏଇ ବାଲିଯାତ୍ରା ଆମେ ପାଳନ କରିଆସୁଛୁ ପ୍ରାୟ 500 ବର୍ଷର ଏଇ ଯଦିଓ ପାଳନ କରୁଛୁ ଆମର ସେଇଦିନ ଠାରୁ କିନ୍ତୁ ଏଇଟା ପ୍ରକୃତରେ 2500 ବର୍ଷ ହେଲା ସାଧାରଣ ଭାବରେ ବୋଇତ ଯେତେବେଳେ ଯାଏ ଯେତେବେଳେ ଆସେ ଏଇ ମହାନଦୀ କୂଳରେ ଲୋକମାନେ ଏକାଠି ହୁଅନ୍ତି ଏବଂ ତାଙ୍କର ପୂର୍ବ ପରମ୍ପରାକୁ ମନେ ପକାନ୍ତି ଯେଉଁଥିପାଇଁ କି କାର୍ତ୍ତିକ ମାସରେ ହବିଷ କରି ସେମାନେ ବହୁତ ପବିତ୍ର ଭାବରେ ରଖି କେମିତି ଯିବେ ସାତ ଦରିଆ ପାର ହୋଇ ଆମର ଯିବେ ଏବେ ସେଣେ ଅଛନ୍ତି ଜଳଦସ୍ୟୁ ସେଣେ ଅଛି ପ୍ରାକୃତିକ ବିପର୍ଯ୍ୟୟ ଏସବୁକୁ ବେଖାତିର କରି ଓଡ଼ିଆ ପୁଅ ଯାଉଥିଲା ଯେଉଁ ଦେଶ ବିଦେଶ ଯାଉଥିଲା ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ସେହି ସ୍ମୃତିକୁ ଚାରଣ କରିବା ପାଇଁ ଆମର ଏ ବାଲିଯାତ୍ରାରେ ଆମେ ଉତ୍କଳ ସମ୍ମିଳନୀ ପକ୍ଷରୁ ଆମେ ପ୍ରତ୍ୟେକ ଓଡ଼ିଆଙ୍କୁ ମନେ ପକାଇବାକୁ ଚାହୁଁ ଆମର ଐତିହ୍ୟ ବାଲିଯାତ୍ରା କେବଳ ଟୁଙ୍କାପୁରୀ କେବଳ ଆଳୁଦମ ଖାଇବା ଯାତ୍ରା ନୁହେଁ ବାଲିଯାତ୍ରା କେବଳ କିଣାକିଣିର ଯାତ୍ରା ନୁହେଁ ବାଲିଯାତ୍ରା ହେଉଛି ଆମ ଅତୀତ ଗୌରବ ପରମ୍ପରାକୁ ମନେ ପକାଇ କେମିତି ଆମେ ଆଗକୁ ପୁଣି ଥରେ ଆମର ସେହି ଗୌରବାନ୍ୱିତ ଅଧ୍ୟାୟ ପୁଣି ଚାଲି ରଖିବୁ ସେଇଥିପାଇଁ ଏ ବାଲିଯାତ୍ରାର ଉତ୍କଳ ସମ୍ମିଳନୀ ମଞ୍ଚରୁ ଆମେ ସ୍ମରଣ କରାଇ ଦେଇଥାଉ ବାଲିଯାତ୍ରା ଲୋକଙ୍କୁ ଲାଗେ କି ସେମିତି ଆରେ ବାଲିଯାତ୍ରା ଲୋକ ସେ ଲାଗୁଛି ମୋତେ କେମିତି ଲାଗୁଛି ଯିବା ସମସ୍ତେ ମିଶିକି ଯେବେ ପ୍ରେମ ହୁଏ ନିଦ ହଜି ଯାଏ ଭୁଗି ଲାଗେ ସେମିତି ଯେବେ ପ୍ରେମ ହୁଏ ପଗ ଫୁଟି ଯାଏ ଆ ମତେ ବି ଶାନ୍ତି ଲାଗେ ସେମିତି ଆମେ ଆସିଥିଲୁ ବାଣପୁର ଚିଲ୍କା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆମର ଖୋର୍ଦ୍ଧା ବାଣପୁର ବାଣପୁର ଭଗବତୀଠୁ ଆମେ ଆସିଛୁ ଆମେ ଭଗବତୀଙ୍କ ସେବକ ଆମେ ପ୍ରତିବର୍ଷ ଏ ଜାଗାକୁ ଆସୁ 2-4 ଥର ଆସୁ ଆମକୁ ବୁଲିବାକୁ ଭଲ ଲାଗେ ଏଇଟାର ଆମର ଯେଉଁ ସାଧବ ପୁଅ ଫାଆନ୍ତି ବାଣିଜ୍ୟ ବେପାର କରିବାକୁ ଯାଉଥିବା ଭିତରେ ଏଇଟା ଆମର ବୋଇତ ବନ୍ଦାଣ ଇତିହାସିକ ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଇଟା ଗୋଟେ ଇତିହାସିକ ମନେ ପକାଏ ଏ ଜାଗାରେ ଏଇ କଟକ ମହାନଦୀ କୂଳରେ ଆମର ବାଲିଯାତ୍ରା ଅନୁଷ୍ଠିତ ହୁଏ ଏଇଠି ସବୁ ମାନେ ସବୁ ଷ୍ଟେଟ୍ରୁ ବେପାର ଭାଇମାନେ ଆସନ୍ତି ସବୁ ଯାହାର ଯେ ବିଭିନ୍ନ ପ୍ରକାର ସାମାନ ନେଇକି ଆସନ୍ତି ଆଉ ସବୁ ବର୍ଷଠୁ ଏଇ ବର୍ଷ ବହୁତ ଭଲ ଲାଗୁଛି ସବୁ ବର୍ଷ ଧୂଳି ଉଡ଼େ ଆଉ ଏଇ ବର୍ଷ ଧୂଳି ଫୁଡ଼ିର କିଛି ପ୍ରୋବ୍ଲେମ୍ ନାହିଁ ଆଉ ପୋଲିସ ପ୍ରଶାସନ ଭାଇମାନେ ଏଇ ବର୍ଷ ଭଲ ଟ୍ରାଫିକ୍ ସୁରକ୍ଷିତ କରିଛନ୍ତି ଲାଇନ୍ ବି ଭଲ ଅଛି ଆଉ ଏ ତା ପାଇଁ ଏଇଠି ଆମର ଫେମସ୍ ଠୁଙ୍କାପୁରୀ ଠୁଙ୍କାପୁରୀ ଖାଇବାକୁ ଆମେ ଆସୁ ଏଇଠିକି କଟକ ବାଲିଯାତ୍ରାକୁ ଆଉ ଯେ ଜଗନ୍ନାଥଙ୍କ ଏତାରୁ ଭଲ ଶାନ୍ତି ସୁକୁଳରେ କିନ୍ତୁ ଆଉ ଯେତେ ଦିନ ଅଛି କଟିଯାଉ ଜୟ ଜଗନ୍ନାଥ।